ଜ୍ଞାନର ସିଦ୍ଧିର ସବୁଠୁ ନୂଆ ମନ୍ଦିର। ଇଚ୍ଛା ଆକାଂକ୍ଷା ଓ ମହତ ଆକାଂକ୍ଷାକୁ ପୂରଣ କରୁଥିବା ଭବନ। ନୂଆ ଭାରତର ନୂଆ ସଂସଦ ଦେଶବାସୀଙ୍କୁ ସମର୍ପିତ। ସଂସଦ ଭବନ ଯେଉଁଠି ସତ୍ୟମେବ ଜୟତେ ହିଁ ବିଶ୍ୱାସ। ସଂସଦ ଭବନ ଯେଉଁଠି ସବୁ ହିନ୍ଦୁସ୍ତାନୀ ଗୋଟିଏ ପରିବାର। ଲୋକତନ୍ତ୍ରର ସେହି ମନ୍ଦିରର ମୁଖଶାଳା ଆଜି ଖୋଲିଛନ୍ତି ପ୍ରଧାନମନ୍ତ୍ରୀ। ପୂଜାପାଠ ଓ ହୋମଯଜ୍ଞ ପରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମ୍ଭାଷଣ ରଖିଛନ୍ତି ପ୍ରଧାନମନ୍ତ୍ରୀ। ସଂସଦ ଭବନ 140 କୋଟି ଭାରତୀୟଙ୍କ ସ୍ୱପ୍ନର ପ୍ରତିବିମ୍ବ। ନୂଆ ସଂସଦ ଭବନ ଲୋକତନ୍ତ୍ରର ମନ୍ଦିର ଓ ଭାରତ ଗଣତନ୍ତ୍ରର ଜନନୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସାରା ବିଶ୍ୱର ନଜର ଏବେ ଭାରତ ଉପରେ ରହିଛି। ଭାରତ ଆଗକୁ ବଢ଼ିଲେ ବିଶ୍ୱ ଆଗକୁ ବଢ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏକବିଂଶ ଶତାବ୍ଦୀର ଭାରତ ଦୃଢ଼ ଉତ୍ସାହରେ ଭରା ଓ ପରାଧୀନତାର ଚିହ୍ନକୁ ଛାଡ଼ି ଆମେ ଆଗକୁ ବଢ଼ୁଛେ ବୋଲି ଆଜି ନୂଆ ସଂସଦ ଭବନ ମଧ୍ୟରୁ ମୁକ୍ତ କଣ୍ଠରେ ଉଦ୍ଘୋଷଣା କରିଛନ୍ତି ପିଏମ୍ ମୋଦି। ୟେ ସିର୍ଫ ଏକ ଭବନ ନହିଁ ହେ, ୟେ 140 କରୋଡ ଭାରତବାସୀଙ୍କ କି ଆକାଂକ୍ଷାଓଁ ଔର ସପନୋଁ କା ପ୍ରତିବିମ୍ବ ହେ। ୟେ ବିଶ୍ୱକୁ ଭାରତ କେ ଦୃଢ଼ ସଂକଳ୍ପ କା ସନ୍ଦେଶ ଦେତା ହମାରେ ଲୋକତନ୍ତ୍ର କା ମନ୍ଦିର ହେ। ବହୁତ ବର୍ଷ ହେଲା ନୂଆ ସଂସଦ ଭବନର ଆବଶ୍ୟକତା ଥିଲା। ଭବ୍ୟ ସଂସଦ ଭବନ ଅତ୍ୟାଧୁନିକ ସୁବିଧାରେ ପରିପୂର୍ଣ୍ଣ। ସଂସଦ ଭବନ ନିର୍ମାଣ ସହ ଗରିବ କଲ୍ୟାଣ ବି ହୋଇଛି। 9 ବର୍ଷରେ 11 କୋଟି ଶୌଚାଳୟ, 30,000 ପଞ୍ଚାୟତ ଭବନ ନିର୍ମିତ ହୋଇଛି। ଦେଶ ପ୍ରଥମ, ଏଭଳି ଭାବନାରେ ଆମକୁ ଆଗକୁ ବଢ଼ିବାକୁ ହେବ ବୋଲି ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। 25 ବର୍ଷରେ ଦେଶକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ହେବ। ଲୋକ କଲ୍ୟାଣକୁ ଜୀବନର ମନ୍ତ୍ର କରିବାକୁ ହେବ। ନୂଆ ସଂସଦ ଭବନ ନୂଆ ଭାରତର ଆଧାର ହେବ। ନୂଆ ସଂସଦ ଭବନ କର୍ତ୍ତବ୍ୟ ପଥରେ ଚାଲିବାକୁ ପ୍ରେରିତ କରିବ। ସଂସଦ ଭବନର ପ୍ରତ୍ୟେକଟି କାନ୍ଥ ଗରିବ କଲ୍ୟାଣ ପାଇଁ ସମର୍ପିତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସଂସଦରେ ସ୍ଥାପିତ ହୋଇଥିବା ସେଙ୍ଗୋଲ ଆମକୁ ପ୍ରେରଣା ଦେଉଥିବ। ଆଜ ଇସ୍ ଐତିହାସିକ ଅବସର ପର କୁଛ ଦେର ପହେଲେ ସଂସଦ କି ଇସ୍ ନଇ ଇମାରତ ମେ ପବିତ୍ର ସେଙ୍ଗୋଲ କି ଭି ସ୍ଥାପନା ହୁଇ ହେ। ଜବ ଭି ଇସ୍ ସଂସଦ ଭବନ ମେ କାର୍ଯ୍ୟବାହୀ ଶୁରୁ ହୋଗି ୟେ ସେଙ୍ଗୋଲ ହମ ସଭି କୋ ପ୍ରେରଣା ଦେତା ରହେଗା। ସେପଟେ ନୂଆ ସଂସଦ ଭବନ ଏକ ଭାରତ ଶ୍ରେଷ୍ଠ ଭାରତ ଭାବନାର ଅନୁପମ ଉଦାହରଣ ଅଟେ। ଲୋକତନ୍ତ୍ରର ମନ୍ଦିରରେ ଓଡ଼ିଶାର ଗୌରବଶାଳୀ ସାଂସ୍କୃତିକ ଧରୋହରକୁ ମଧ୍ୟ ସ୍ଥାନିତ କରାଯାଇଥିବାରୁ ଖୁସି ପ୍ରକଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶକ୍ତି, କୌଶଳ ଓ ଗତିଶୀଳତାକୁ ଦର୍ଶାଉଥିବା କୋଣାର୍କ ସୂର୍ଯ୍ୟ ମନ୍ଦିରର ଚକ, ଓଡ଼ିଶାର କଳାକୃତି ତଥା ଭାରତର ବୈଭବକୁ ଦର୍ଶାଉଥିବା ଟ୍ୱିଟରରେ ଲେଖିଛନ୍ତି ଧର୍ମେନ୍ଦ୍ର। ସେହିପରି ଆଜିର ଦିନ ନୂଆ ଭାରତର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ଆମର ସଂସ୍କୃତି, ସାମର୍ଥ୍ୟ ଓ ସଂକଳ୍ପ ଶକ୍ତିର ପ୍ରତୀକ ଲୋକତନ୍ତ୍ରର ଏହି ମନ୍ଦିର ଆମ ସମସ୍ତଙ୍କୁ କର୍ତ୍ତବ୍ୟ ପଥରେ ଚାଲିବା, ଜନଭାଗିଦାରୀ ସହିତ ଦେଶକୁ ନୂଆ ଉଚ୍ଚତାକୁ ନେବା ପାଇଁ ପ୍ରେରିତ କରୁଥିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ସହ ଏକ ଫଟୋ ଟ୍ୱିଟ୍ କରିଛନ୍ତି ଧର୍ମେନ୍ଦ୍ର। ସେଇ ଏକ ପ୍ରମୁଖ ଦ୍ୱାରରେ କୋଣାର୍କ ଚକ୍ର ଲାଗିବା ନିଶ୍ଚିତ ଭାବରେ
प्रत्येक भारतीय पाई आ विशेष करी प्रत्येक ओडिसा वासी को पाई आम पाई गर्वर विषय। दिल्ली रू गगन विश्वाळंक रिपोर्ट अर्गस न्यूज़।